ଉତ୍କଳ ମାଟି ତଥା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ କୁଲାଡ଼ା ଗ୍ରାମର ଶ୍ରୀଜଗନ୍ନାଥ 500 ବର୍ଷରୁ ଅଧିକା 1541 ମସିହାଠାରୁ ଏଠାରେ ଆବିର୍ଭୂତ। କୁଲାଡ଼ା ଶ୍ରୀଜଗନ୍ନାଥ ମନ୍ଦିରର ସେବାୟତ ଓ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଏହା ଯେ ଶ୍ରୀଜୀଉଙ୍କ ପୁରୁଣା ରଥକୁ ସଜାଡ଼ିବା ପାଇଁ ଉନ୍ନତମାନର କାଠର ଆବଶ୍ୟକତା ବିଷୟରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କିଛି ସୁଫଳ ସମାଧାନ ହୋଇନି। ବର୍ତ୍ତମାନ ପ୍ରଶାସନର ଅବହେଳା ଓ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ କୁଲାଡ଼ା ଶ୍ରୀଜଗନ୍ନାଥ ମନ୍ଦିର ଆଜି ଶ୍ରୀହୀନ ଦେଖାଯିବାକୁ ବସିଲାଣି। ଭାରତ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଏହି ମନ୍ଦିର ପ୍ରଶାସନିକ ଅବହେଳାର ଶିକାର ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରୁ ଟ୍ରକ୍ ଟ୍ରକ୍ କାଠ ପୁରୀ ରଥ ନିର୍ମାଣ ପଠାଉ ଯାଉଥିବା ବେଳେ କୁଲାଡ଼ା ଜଗନ୍ନାଥ ମନ୍ଦିର ରଥ ପାଇଁ ରଥକାଠର ଅଭାବକୁ ପୂରଣ ହୋଇପାରୁନି। ଭଙ୍ଗା ଅଖ ଭଙ୍ଗା ଚକକୁ ନେଇ ଚିନ୍ତିତ ଜଗନ୍ନାଥ ପ୍ରେମୀ ଯେ ଏ ବର୍ଷ ରଥଯାତ୍ରା ହେବ କି ନାହିଁ। 6ଟି ସଚିବଙ୍କ ଐତିହ୍ୟ ଓ ମନ୍ଦିର ନବୀକରଣ ଯୋଜନାରେ କୁଲାଡ଼ା ଜଗନ୍ନାଥ ମନ୍ଦିର ପ୍ରତି ଦୃଷ୍ଟି ପଡ଼ିବ କି? ମୁଁ ପ୍ରଶାନ୍ତ କୁମାର ଭଞ୍ଜ ଭଞ୍ଜର ଗାଁ। ଆମର କେବେଠୁ ଏ ପ୍ରତିବେଦନ ଆପଣ ଦାୟିତ୍ୱ ନେଇଛନ୍ତି ଆଉ କ'ଣ ମନ୍ଦିରର ପ୍ରଶାସନର ଅସୁବିଧା ଅଛି? ମୁଁ ପ୍ରାୟ 35 ବର୍ଷ ହେବ ଏଇଟା କରୁଛି। ଆଗ ତ ମୁଁ ଏଠି ନଥିଲି, ମୁଁ ବାହାରେ ରହୁଥିଲି, କିନ୍ତୁ ରଥଯାତ୍ରାକୁ ଆସେ, ପ୍ରତିବର୍ଷ ମୁଁ ଆସେ, ଆସିକିରି ସେଇଦିନ ହିଁ ପଳେଇଗଲି। ତ କେମିତି କ'ଣ ଅଛି ବର୍ତ୍ତମାନ? ତ ଏଇଟା ଏନ୍ଭାୟରନମେଣ୍ଟ ବୋର୍ଡ ନେଇଯାଇଛି ବହୁତ ଦିନ ହେଲା, ଆଉ ବର୍ତ୍ତମାନ ତାଙ୍କର ଡାଇରେକ୍ସନରେ ଯାହା ଚାଲିଛି ବର୍ତ୍ତମାନ ଏ ବର୍ଷ ରଥ ହେଇପାରିବନି ବୋଧେ, କାହିଁକିନା ରଥ ତ ଭାଙ୍ଗିକି ରହିଛି। କିନ୍ତୁ ତାପରେ ପ୍ରଶାସନ ତାଙ୍କର କାଠ ଆସିନି ବୋଲି କହୁଛନ୍ତି, କ'ଣ ହେଉଛି ତାଙ୍କ ଇଚ୍ଛା, ଜଗନ୍ନାଥଙ୍କର ଯାହା ଇଚ୍ଛା ସେ ଠିକ୍ ହେଉଛି କିଛି। ମୋ ନାଁ ବିଜୟ କୁମାର ଦାସ, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଉ ଏଇ ମନ୍ଦିରକୁ ସବୁବେଳେ ଆସିକିରି ମୁଁ ସତ୍ସଙ୍ଗ ଆରମ୍ଭ କରିଛି, ସତ୍ସଙ୍ଗ ଚଳେଇଛି। ଆଜି କ'ଣ ବିଧି ରହିଛି ଆମ ଦେବତାଙ୍କର ସ୍ନାନ ପୂର୍ଣ୍ଣମୀ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ଦଧିଭାବନ ଆସିକିରି ଏଇ ମଣ୍ଡପରେ, ତାଙ୍କର ହେଉଛି ଏଇଟା ମାତୃମଣ୍ଡପ, ଏଇ ମଣ୍ଡପରେ ଆସି ତାଙ୍କୁ 108 ଗରାରେ ସ୍ନାନ କରାହେଉଛି। ସେଇ 108 ଗରାରେ ସ୍ନାନ ସରିବା ପରେ 108 ଗରା କେମିତି ହେଉଛି ନା, ବଳଭଦ୍ରଙ୍କୁ 36 କୁମ୍ଭ, ଜଗନ୍ନାଥଙ୍କୁ 32 କୁମ୍ଭ, ସୁଭଦ୍ରାଙ୍କୁ 22 କୁମ୍ଭ, ଆଉ ସୁଦର୍ଶନଙ୍କୁ 14 ପଦ୍ଧତି। ପରେ ଆଗାମୀ ଦିନର କ'ଣ ହବ ଆମ ରଥଯାତ୍ରା ଭିତରେ? ଆମର ଗୋଟେ ପୂର୍ବ ସଂସ୍କୃତି ରହିଛି, ପ୍ରଭୁଙ୍କୁ ଆଜିଠୁ ଜ୍ୱର ହେଲା, ସେ ଜ୍ୱର ପାଇଁ ବୋଲିକି ସେ ଯାଇକି ତାଙ୍କ ଅଣସର ଘରରେ ରହିବେ, ଏବଂ ଅଣସର ଘରେ ରହିଲେ ତାଙ୍କର ନୀତି ନିୟମ ପ୍ରକାରେ ତାଙ୍କର ଭୋଗ କ'ଣ ହବ ନା, ଜଗନ୍ନାଥଙ୍କର ଭୋଗ ହବ। ତାଙ୍କୁ ଯେମିତି ଆମେ ରୋଗ ଶଯ୍ୟାରେ ପଡ଼ିଥିଲେ ଆମକୁ ଯେମିତି ବିଭିନ୍ନ ପ୍ରକାର ପାଚନ ଦିଆ ହୁଏ, ବିଭିନ୍ନ ପ୍ରକାର ଭୋଗ ହୁଏ, ସେମିତି ତାଙ୍କୁ ସେ ପ୍ରକାର ମୁଗ ଧୁଆ ଆମ୍ବ ନଡ଼ିଆ କଦଳୀ ଏଇ ପ୍ରକାର ଭୋଗ ହବ। ଏମିତି ହେଇ ସେ କ'ଣ ହବ, ଜଗନ୍ନାଥ ତ ରହିଲେ ଅଣସର ଘରେ, ତାଙ୍କର 3ଟା ପ୍ରତିମୂର୍ତ୍ତି କରିକି ତାଙ୍କୁ ପୂଜା ହବ। ନବମ ଦିନ 10ମ ଦିନ ତାଙ୍କର କ'ଣ ହବ, ପାଚନ ଦିଆହବ, ଏକାଦଶୀ ଦିନ ପୁଣି ତାଙ୍କର ପୂଜାବିଧି ଆରମ୍ଭ ହବ, ଦ୍ୱାଦଶୀ ଦିନ ନେତ୍ରୋଦ୍ଧବ ସରିବା ପରେ ସେ ଯିବେ ରଥଯାତ୍ରାକୁ ଯିବେ। କୁଲାଡ଼ାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।